नमस्कार दर्शक बंधु, ओडिशा जॉब डिटेल्स को प्रथमे आपन को स्वागत। फ्रेंड्स, वर्तमान रो अपडेट दिल्ली पुलिस तरफ रु आस्थिबा 5846 कनेस्टेबल पई आपन माने किपरि एसएससी रो ऑनलाइन पोर्टल रे आवेदन करि परिबे तारि पर वीडियो टी रहिछि। तेणु करी जिउ कैंडिडेट माने एही फॉर्म को अप्लाई करिया को चाहौछंती से माने दया करी वीडियो टी को शेष जाय देखंतु। जदि अप्लाई करिया को चाहौछंती पूरा प्रोसेस एतरे बतेबी आपन मानुकु, तेणु करी वीडियो टी को शेष जाय देखिले ही आपन माने सबिशेष तथ्य पाई परिबे। जदि वीडियो टी भल लागे निश्चित रूपे वीडियो टी गोटे लाइक करिबे, सांग मानक सहित शेयर भी करिबे। जदि ओडिशा जॉब डिटेल्स को आपन माने नुवा करी विजिट करछंती किंबा एबोली लेटेस्ट जॉब रिलेटेड तथ्य किंबा जॉब अपडेट चाहौछंती, दया करी आम चैनल को सब्सक्राइब करनेबे। ओडिशा जॉब डिटेल्स केवल आपन मानक पई। ते फ्रेंड्स, देखंतु आमे वर्तमान एसएससी रो ऑफिशियली वेबसाइट रे रहिछि, जहा कि ssc.nic.in तार ऑफिशियली वेबसाइट लिंक आपनकु डिस्क्रिप्शन बोर्ड रे मिलि जिवो। सेठी क्लिक करके आपन मान सीधा सळक एही पेज को आसी जाई परिवे। ते फ्रेंड्स, एठी देखंतु गोटे साइट रे लेखा जाइछि आपन मान पई लॉगिन, यूजर रजिस्ट्रेशन नंबर, पासवर्ड, एसएससी रजिस्ट्रेशन पासवर्ड, आ एठी किछि कैप्चा रहिछि एठी भरिबे। लॉगिन पर क्लिक करले आपन मानकर पेज ओपन हे जिवो। किंतु आपन मान जे नुवा यूजर हेतिबे किंबा आपन माने प्रथम थर करी एहा को आवेदन करे को चाहौछंती, ताहाले न्यू यूजर पर क्लिक करकी आपन प्रथमे रजिस्ट्रेशन करिवे, तापरे लॉगिन करकी फॉर्म टी को आवेदन करि परबे। जेउ माने रजिस्ट्रेशन करि दैछंती सेमान पई कहि रखबी सीधा सळक आपन मानकर रजिस्ट्रेशन नंबर एठी पकेइबे, पासवर्ड पकेइबे, कैप्चा क्लियर करिवे, लॉगिन करकी आपन माने आपनकर फॉर्म को पकेइ परिवे। किंतु न्यू यूजर को पई रजिस्टर उपर क्लिक करके आपन माने रजिस्ट्रेशन करके फॉर्म टी को आवेदन करिवे। तबे न्यू यूजर केमिति फॉर्म टी को अप्लाई करिवे तार भी प्रोसेस आपन को कहबी, चालन देखि रखिबा रजिस्टर करिबा न्यू यूजर को पई। सो फ्रेंड्स, न्यू यूजर को उपर क्लिक कला पर आपन मान को कहि रखिबी एभुली कैप्चा किछ आपन मानकर ओपन हे जों। मु स्क्रीनशॉट नै कि आपन मान को देखौछि किंतु आपन मानकर ए भोली प्रोसेस ओपन हो पॉप अप आसीबो। देखंतु प्रथम लेखा जाय डू यू हैव आधार कार्ड, जदि ये अछि आधार कार्ड ताले यस उपर क्लिक करिवे, जदि नाही नो उपर क्लिक करिवे। तो जदि यस उपर क्लिक करिवे ताले सेकंड ऑप्शन रहि आधार कार्ड नंबर टी एथि दबा पड़िबो, तापर वेरीफाई आधार नंबर एठी क्लिक करके आउ थे दबा को पड़िबो। जदि अछि आपन पाखरे आधार कार्ड ताले जोडा जक ऑप्शन आपन को ओपन हे जइबो, जदि नाही ताले एठी नो उपर क्लिक करि परिबे। जदि नो उपर क्लिक करछंती ताहाले एठी जो टाइप ऑफ आईडी किछि नुवा आईडी आपन पाखरे अछि कि किबा वोटर आईडी, आधार आईडी, पैन कार्ड, ड्राइविंग लाइसेंस, जहां भी एक्स वाई जेड आपन मान पाखरे अछि कि, जदि नो उपर क्लिक करिवे ताहाले ए ऑप्शन दा आपन को ओपन हे जइबो। जदि यस उपर क्लिक करिवे ताहाले एठी आपन मान को आधार कार्ड नंबर देबे किंतु ए ऑप्शन आ ओपन हबो नै। ठीक अछि फ्रेंड्स, आईडी नंबर टा जो आईडी एठी देबे ए आईडी देला मात्रे एठी नंबर दबा पड़िबो। जो आईडी नंबर आपन माने वोटर आईडी देतिले वोटर आईडी नंबर रखिबे, पैन कार्ड देतिले पैन कार्ड नंबर रखि परिबे। ते फ्रेंड, नेक्स्ट आछ आपन मानकर नेम, जोति कि रहिछि नेम एठी आपन मानकर मैट्रिकुलेशन सर्टिफिकेट रे जो ना थिबो सेई नाटा को आपन मानकर एठी रखिबे। नेक्स्ट आछ वेरीफाई नेम, जो वेरीफाई नेम करियो जो नाटी आपन मानकर वेरीफाई करियो को चाह माने सर्टिफिकेट रहिछि सेई नाटा को पुनतर वेरीफाई करिवे। नेक्स्ट आछ हैव यू चेंज्ड योर नेम, एवर चेंज्ड योर नेम, केबे तुमे तुमरो नाटा को चेंज करिछ कि, तबे जदि चेंज करथिबे यस उपर क्लिक करिवे, जदि चेंज न करथिबे नो उपर क्लिक करिवे। जदि यस उपर क्लिक करछन्ती ताले 2D न्यू नेम एंड चेंज नेम ए जो ऑप्शन टी रहिछि आपन मानकर ओपन हे जइबो। आपन माने एठी आपन कर कोन ना चेंज हेछि सेटा को लेखि परिबे। तबे नेक्स्ट आछ आपन मानकर न्यू नेम परे फादर्स नेम, आपन मानकर पिता को नाम रहिछि आपन मानकर सर्टिफिकेट, दशम सर्टिफिकेट रे पापा को ना जहा थिबो सेटा एठी लेखिबे। सेठी लेखि सारा पर पुणी थे पिता नाम को भेरीफाई करने को पचार जीव आपठी पुणी थे देखिए भेरीफाई करने। नेक्स्ट आज मदर ना से ही मैट्रिकुलेसन सर्टिफिकेट जहाँ ना थी से ही ना रखिए भेरीफाई एटी करेंगे। तापर डेट ऑफ बर्थ को रखिए, डेट ऑफ बर्थ आपर जहाँ हो मैट्रिकुलेसन सर्टिफिकेट रखिए। नेक्स्ट आपको भी भेरीफाई करेंगे। नेक्स्ट आज आपण मानकर जो बोर्ड मैट्रिकुलेसन बोर्ड उपर मैट्रिकुलेसन बा 10th क्लास एग्जामिनेशन रिलेटेड जोटा रही एजुकेशन बोर्ड आपण माने जदि ओडिसा रो पिला होइते ताले बीएससी किंबा सीबीएसई तरफ विद्या अध्ययन करथिबे, तबे निश्चित रूपे आपण मानकर ऑप्शन भी आसीबे। जदि बीएससी बा बोर्ड ऑफ सेकेंडरी एजुकेशन रे हासिल करछंती आपण दशम, ताले निश्चित रूपे आपण मान पई ओडिसा रो बोर्ड रहिछि आपण मान ताकु मधे क्लिक करि परिबे। एग्जांपल तोर सेंट्रल बोर्ड ऑफ सेकेंडरी एजुकेशन रो क्लिक करा जाइछि आपण मानकु जस्ट देखैबा पई। नेक्स्ट होछि वेरीफाई एजुकेशन बोर्ड, सेही बोर्ड को पुनी थरे वेरीफाई करिबे। आउ आपण मानकर रोल नंबर केते थिला मैट्रिकुलेशन बा मैट्रिक रे रोल नंबर केते थिला सेटा को एठी रखिबे। नेक्स्ट तापर सेही रोल नंबर को पुनी थरे वेरीफाई करनेबे।
ସେ କାମ ସରିଲା ପରେ ଆପଣମାନଙ୍କର ପୁଣି ଥରେ ପ୍ରଶ୍ନ ପଚାରିବ ଦଶମ ପାସ୍ ଆମେ କେବେ କରିଛନ୍ତି ବା ଇୟର୍ ଅଫ୍ ପାସିଂ ଆପଣମାନଙ୍କର ଯେଉଁ ଇୟର୍ରେ ପାସ୍ କରିଥିବେ ଏଠି ସେଇଟାକୁ ପକାଇବେ ନେକ୍ସଟ ସେଇଟାକୁ ମଧ୍ୟ ଭେରିଫାଏ କରିବେ ଜେଣ୍ଡର ପଚାରୁଛି ଜେଣ୍ଡର ମେଲ୍ ହେଉଥିଲେ ମେଲ୍ ଉପରେ କ୍ଲିକ୍ କରିବେ ଫିମେଲ୍ ହେଉଥିଲେ ଫିମେଲ୍ ଉପରେ କ୍ଲିକ୍ କରିବେ ଯଦି ଟ୍ରାନ୍ସଜେଣ୍ଡର ହୋଇଛନ୍ତି ତାହେଲେ ଟ୍ରାନ୍ସଜେଣ୍ଡର ଉପରେ କ୍ଲିକ୍ କରିପାରିବେ ତାପରେ ସେଇ କ୍ୟାଟେଗୋରିରେ ପୁଣି ଭେରିଫାଏ ଜେଣ୍ଡର ବି କରିନେବେ ଲେବୁଲ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର କେଉଁଠା ଯାଇ ପ୍ରିପାରେସନ୍ ବା କେଉଁଠା ଯାଇ ପାଠ ପଢ଼ିଛନ୍ତି ସେଇଟା ଉପରେ କ୍ଲିକ୍ କରିକି ଆପଣମାନଙ୍କର ଗ୍ରାଜୁଏସନ୍ ପ୍ଲସ୍ ଟୁ କିମ୍ବା ଡିପ୍ଲୋମା ବିଟେକ୍ ଯାହା ବି କରିଥିବେ ଅପ୍ସନ୍ ଆସିଯିବ ଆପଣମାନେ ସେଥିମଧ୍ୟରୁ ଯେଉଁଟା ବି ଆପଣମାନଙ୍କ ହାୟର କ୍ୱାଲିଫିକେସନ୍ ହୋଇଥିବ ଆପଣମାନେ ତାକୁ କ୍ଲିକ୍ କରିପାରିବେ ତେବେ ଫ୍ରେଣ୍ଡସ୍ ନେକ୍ସଟ ଅଛି ମୋବାଇଲ୍ ନମ୍ବର ମୋବାଇଲ୍ ନମ୍ବର ଆପଣମାନଙ୍କର ଏକ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଥିବା ଦରକାର ସେ ଭ୍ୟାଲିଡ୍ ମୋବାଇଲ୍ ନମ୍ବରକୁ ଆପଣମାନେ ଏଠି ଦେବେ ଯେଉଁଟାକି ଆପଣମାନଙ୍କର ପୁଣି ଥରେ ଭେରିଫାଏ କରିବାକୁ ପଡ଼ିବ ସୋ ଫ୍ରେଣ୍ଡ ନେକ୍ସଟ ଆସୁଛି ଆପଣମାନଙ୍କର ଇମେଲ୍ ଆଇଡି ଇମେଲ୍ ଆଇଡି ଉପରେ ଆପଣମାନେ ଦେଖନ୍ତୁ ସାମ୍ପୁଲ୍ 123@gmail.com ଯାହାକି ଗୋଟେ ନୂଆ ଆପଣମାନଙ୍କ ପାଇଁ ଜଷ୍ଟ ଦେଖିବା ପାଇଁ ଦେଖାଯାଇଛି ତ ଆପଣମାନଙ୍କୁ କହି ରଖିବି ଆପଣ ଗୋଟେ ଭେରିଫାଏ ବା ଭ୍ୟାଲିଡ୍ ଇମେଲ୍ ଆଇଡି ଆପଣମାନଙ୍କର ଥିବ ସେଇଟାକୁ ଆପଣମାନେ ଏଠି ଦେବେ ତ ସେଇଟାକୁ ପୁଣି ଭେରିଫାଏ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଅଲଗା କିଛି ପପ୍ଅପ୍ ଓପନ୍ ହୋଇଯିବ ଯେଉଁଠିକି ଆପଣମାନଙ୍କର ଆଡିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଯାହାକି ଆପଣମାନଙ୍କର ବେସିକ୍ ଡିଟେଲ୍ସ ପରେ ରହିଛି ଆଡିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ସେ ପେଜ୍କୁ ଆପଣମାନେ ରିଡାଇରେକ୍ଟ ହୋଇଯିବେ ସେଠି ଆପଣମାନଙ୍କ ପାଇଁ କ୍ୟାଟେଗୋରୀ ଯାହାକି ଆପଣମାନଙ୍କୁ କହିବାକୁ ବି ଜେନେରାଲ୍ ହୋଇଥିଲେ ଜେନେରାଲ୍ ଉପରେ କ୍ଲିକ୍ କରିବେ ଇଡବ୍ଲ୍ୟୁଏସ୍ ହୋଇଥିଲେ ଇଡବ୍ଲ୍ୟୁଏସ୍ ଉପରେ କ୍ଲିକ୍ କରିବେ ଓବିସି ହୋଇଥିଲେ ଓବିସି ଉପରେ କ୍ଲିକ୍ କରିବେ ଏସ୍ସି ଏସ୍ଟି କିମ୍ବା ହୋଇଥିଲେ ଆପଣ ଏସ୍ସି ଏସ୍ଟି ଚୁଜ୍ କରିପାରିବେ ତାପରେ ଆପଣମାନଙ୍କର କ୍ୟାଟେଗୋରୀକି ଭେରିଫାଏ କରିନେବେ ତେବେ ନେସନାଲିଟି ଆପଣମାନଙ୍କର ରହିଛି ସିଟିଜେନ୍ ଅଫ୍ ଇଣ୍ଡିଆ ଇଣ୍ଡିଆର ସିଟିଜେନ୍ ନିଶ୍ଚିତ ରୂପେ ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ଚୁଜ୍ କରିବେ ଆଇଡେଣ୍ଟିଫିକେସନ୍ ମାର୍କ ସୋ ଫ୍ରେଣ୍ଡ ସେଇଟା ଗୋଟେ ବଡ଼ କଥା ଆପଣମାନଙ୍କର ଶରୀରରେ କେଉଁଠି ବି କୌଣସି ଦାଗ ଅଛି କିମ୍ବା କୌଣସି ଚିହ୍ନ ଅଛି ତାହେଲେ ଆପଣମାନେ ଏଠି ଲେଖିପାରିବେ ତେବେ ନେକ୍ସଟ ପ୍ରଶ୍ନ ହେଉଛି ଆର୍ ୟୁ ପର୍ସନ୍ ୱିଥ୍ ଡିଜାବିଲିଟି ବେଞ୍ଚ ମାର୍କ ତ ଆପଣମାନେ ଯଦି ଡିଜାବିଲିଟି ବା ପିଡବ୍ଲ୍ୟୁ କ୍ୟାଟେଗୋରି ହୋଇଥିବେ କିମ୍ବା ଆପଣମାନଙ୍କର କୌଣସି ଭିନ୍ନକ୍ଷମ ଥିବ ତାହେଲେ ଆପଣମାନେ ଇଏସ୍ ଉପରେ କ୍ଲିକ୍ କରିପାରିବେ ଯଦି ନାହିଁ ନୋ ଉପରେ କ୍ଲିକ୍ କରିପାରିବେ ଯଦି ଇଏସ୍ ଉପରେ କ୍ଲିକ୍ କରୁଛନ୍ତି ଆପଣମାନଙ୍କୁ କହି ରଖିବି ଆପଣମାନଙ୍କର ଟାଇପ୍ ଅଫ୍ ଡିଜାବିଲିଟି ସିଲେକ୍ଟ କରିବେ ଆପଣମାନଙ୍କର ଯେଉଁ ଟାଇପ୍ର ଡିଜାବିଲିଟି ହୋଇଥିବ ଆପଣମାନେ ସେଇଟାକୁ ସିଲେକ୍ଟ କରିପାରିବେ ନେକ୍ସଟ ଆସୁଛି ଆପଣମାନେ ଯଦି ଡିଜାବିଲିଟି ହୋଇଥିବେ ତାହେଲେ ଏ ଅପ୍ସନ୍ ସବୁ ଓପନ୍ ହୋଇଯିବ ଡିଜାବିଲିଟି ସାର୍ଟିଫିକେଟ୍ର ନମ୍ବର ଏଠି ପକାଇବେ ତାପରେ ନେକ୍ସଟ ଆସୁଛି ଆପଣମାନଙ୍କର ପର୍ମାନେଣ୍ଟ ଆଡ୍ରେସ୍ ପର୍ମାନେଣ୍ଟ ଆଡ୍ରେସ୍ ବର୍ତ୍ତମାନ ଯେଉଁଠି ରହିଛନ୍ତି କିମ୍ବା ଯେଉଁ ଜାଗାରେ ଅଛନ୍ତି ସେହି ପର୍ମାନେଣ୍ଟ ଆଡ୍ରେସ୍ ଆପଣଙ୍କର ପର୍ଟିକୁଲାର ଘର ଯେଉଁଠି ହୋଇଥିବ ସେହି ପର୍ମାନେଣ୍ଟ ଆଡ୍ରେସ୍ଟି ଏଠି ଦେଇପାରିବେ ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରୀ ଉପରେ କହିବାକୁ ଗଲେ ଆପଣମାନଙ୍କର ଯେଉଁ ୟୁନିୟନ୍ ଟେରିଟୋରୀ କିମ୍ବା ଯେଉଁ ଷ୍ଟେଟ୍ ଓଡ଼ିଶାରୁ ବିଲଙ୍ଗ୍ସ କରୁଛନ୍ତି ନିଶ୍ଚିତ ରୂପେ କହି ରଖିବେ ଓଡ଼ିଶାର ନାଁ ରହିଛି ଆପଣମାନେ ଓଡ଼ିଶା କ୍ଲିକ୍ କରିକି ଏଠି ସବମିଟ୍ କରିପାରିବେ ନେକ୍ସଟ ଆସୁଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଠି ଡିଷ୍ଟ୍ରିକ୍ଟ ଜାଗାରେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପକାଇପାରିବେ ଓଡ଼ିଶାର 30 ଜିଲ୍ଲାରୁ କହିବାକୁ ଗଲେ ଆପଣମାନେ ଯେଉଁ ଜିଲ୍ଲାରୁ ବିଲଙ୍ଗ୍ସ କରୁଛନ୍ତି ସେ ଜିଲ୍ଲାର ନାଁ ଏଠି ପକାଇପାରିବେ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଜିଲ୍ଲା ୱାଇଜ୍ ଓପନ୍ ହୋଇଯିବ ଆପଣମାନେ ଏଠି ପକାଇପାରିବେ ନେକ୍ସଟ ଆପଣ ପିନ୍କୋଡ୍ ଯାହା ଏରିଆ ୱାଇଜ୍ ଆପଣମାନଙ୍କର ପିନ୍କୋଡ୍ ଯାହା ହୋଇଥିବ ଏଠି ରଖିବେ ତାପରେ ପ୍ରଶ୍ନ ଆସୁଛି ଇଜ୍ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଆଜ୍ ପର୍ମାନେଣ୍ଟ ଆଡ୍ରେସ୍ ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଓ ପର୍ମାନେଣ୍ଟ ଆଡ୍ରେସ୍ ସମାନ ଥିବ ତାହେଲେ ଇଏସ୍ ଉପରେ କ୍ଲିକ୍ କରିବେ ଇଏସ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ନେକ୍ସଟ ଯେଉଁ ଅପ୍ସନ୍ ଗୁଡ଼ିକ ରହିଛି ଆଡ୍ରେସ୍ ରିଲେଟେଡ୍ ସେଗୁଡ଼ା ସବୁ କ୍ଲିୟର ହୋଇଯିବ ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପର୍ମାନେଣ୍ଟ ଆଡ୍ରେସ୍ ଅଟୋମେଟିକାଲି ଫେଲ୍ ହୋଇଯିବ କିନ୍ତୁ ଯଦି ନୋ ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ ଏଠି ନୂଆ କିଛି ଦେବାକୁ ପଡ଼ିବ ବର୍ତ୍ତମାନ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ଠିକଣା ଫିକଣା ସବୁ ଦେବାକୁ ପଡ଼ିବ ସୋ ଫ୍ରେଣ୍ଡସ୍ ଆପଣମାନଙ୍କର ଡିଟେଲ୍ସ ଦେଇସାରିଲା ପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ ତ ଫ୍ରେଣ୍ଡସ୍ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ବେସିକ୍ ଡିଟେଲ୍ ସରିଗଲା ଆପଣମାନଙ୍କ କଣ୍ଟାକ୍ଟ ଡିଟେଲ୍ ସରିଗଲା ତାପରେ ଆସୁଛି ଫଟୋ ଆଣ୍ଡ ସିଗ୍ନେଚର ଯେଉଁଥିରେ କି ଆପଣମାନଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ସାମ୍ପଲ୍ ନେମ୍ ଦେଖନ୍ତୁ ଆପଣମାନଙ୍କୁ କହି ରଖୁଛି 29/6/2020 ତ ଯେପରି ଲେଖାଯାଇଛି ଆପଣମାନଙ୍କର ଗୋଟେ ମାସ ପୁରୁଣା ଫଟୋଟେ ହୋଇଥିଲେ ବେଟର ରହିବ ଆପଣମାନଙ୍କ ପାଇଁ ତ ଫଟୋର ସାଇଜ୍ ଆପଣମାନଙ୍କ ପାଇଁ 20 KB-50 KB ଫର୍ମାଟ୍ର ରହିଛି ଆପଣମାନେ JPEG କିମ୍ବା JPG ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିପାରିବେ ସାଇଜ୍ ଦେଖିବାକୁ ଗଲେ 3.5 cm 4.5 cm ହାଇଟ୍ ହୋଇଥିବା ଦରକାର 3.5 cm ୱିଡ୍ଥ ଆଣ୍ଡ 4.5 cm ହାଇଟ୍ ହୋଇଥିବା ଦରକାର ତାହେଲେ ଏଠି ସେ ଫଟୋଟା ରିସିଭ୍ କରିବ ତାପରେ ଆପଣମାନେ ଫଟୋ ଉପରେ କ୍ଲିକ୍ କରିକି ଏ ଫଟୋଟାକୁ ଅପଲୋଡ଼ କରିବେ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଅପଲୋଡ଼ କରିବେ ବେସିକାଲି ମୁଁ ଆପଣମାନଙ୍କୁ କହିବି ବ୍ୟାକ୍ଗ୍ରାଉଣ୍ଡ ହ୍ୱାଇଟ୍ କିମ୍ବା ଗ୍ରୀନ୍ ରଖିବେ ତାହେଲେ ଆପଣମାନଙ୍କ ପାଇଁ ବେଟର୍ ରହିବ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ କହି ରଖିବି ଯଦି ଏଇ ଗୋଟିଏ ଯେଉଁ ଫଟୋ ଅପଲୋଡ଼ କରୁଛନ୍ତି ତା ମଧ୍ୟରୁ ଆପଣମାନଙ୍କ ପାଇଁ 8-9 ଫଟୋ ଏକ୍ସଟ୍ରା କପି ରଖିଥିବେ କାହିଁକିନା ଏକ୍ଜାମ୍ ଟାଇମ୍ରେ ଆପଣମାନଙ୍କର ସେ ଫଟୋ ଏଇ ରିଲେଟେଡ୍ ଆପଣମାନେ ଫର୍ମ ପକାଇଲା ବେଳେ ଯେଉଁ ଫଟୋ ଦେଇଥିବେ ସେହି ଫଟୋ ସେଠି ମାଗିପାରନ୍ତି ତେଣୁକରି ଆପଣମାନେ ନିଶ୍ଚିତ ରୂପେ 10-12 କପି ତ ସେମିତି ବି କରିନେଇଥିବେ ନେକ୍ସଟ ଆସୁଛି ଆପଣମାନଙ୍କର ଅପଲୋଡ଼ ସିଗ୍ନେଚର ତ ଫ୍ରେଣ୍ଡସ୍ 10 KB-20 KB ବିଶିଷ୍ଟ ସିଗ୍ନେଚର କପି କରିବେ ଆପଣମାନେ ଏସରି ପ୍ରିଣ୍ଟ କରିବେ ଯେଉଁଥିରେ କି JPEG କିମ୍ବା JPG ଫର୍ମାଟ୍ରେ ରହିବ 4.cm ୱିଡ୍ଥରୁ 2.0
ହାଇଟ୍ ହେଇଥିବ ଆପଣମାନଙ୍କର ସିଗ୍ନେଚର୍ର, ତାହେଲେ ଏଠି ଏଇଟା ରିସିଭ୍ କରିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ସେଠି ଫଟୋ ଆଣ୍ଡ ସିଗ୍ନେଚର୍ ଅପଡେଟ୍ ଦେଇସାରିଲା ପରେ ଡାଇରେକ୍ଟ ସେଭ୍ ଉପରେ କ୍ଲିକ୍ କରିପାରିବେ। ତାପରେ ଯଦି ଆପଣ ଚାହୁଁଛନ୍ତି ତାହେଲେ ଏଇଟାକୁ ଡ୍ରାଫ୍ଟ କରିପାରିବେ, ପ୍ରିଣ୍ଟ ମଧ୍ୟ କରିପାରିବେ ଏଇ ଯେଉଁ ଡ୍ରାଫ୍ଟ ଆଣ୍ଡ ପ୍ରିଣ୍ଟ ଅପ୍ସନ୍ ଉପରେ କ୍ଲିକ୍ କରିକି। ତ ଫ୍ରେଣ୍ଡସ୍, ନେକ୍ସଟ ଅପ୍ସନ୍ ଆସୁଛି ଆପଣମାନଙ୍କର ଆଇ ଏଗ୍ରି। ଏଇ ଯେଉଁ ଅପ୍ସନ୍ ରହିଛି, ଏଇ ଯେଉଁ ଘରଟି ରହିଛି ସ୍କୋୟାର ଘରଟି, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲେ ହିଁ ଆପଣମାନଙ୍କର ଫାଇନାଲ୍ ସବମିଟ୍ଟି ଓପନ୍ ହେବ। ତାପରେ କ୍ଲିକ୍ କଲେ ଆପଣମାନଙ୍କ ମୋବାଇଲ୍ କି ଏକ ରେଜିଷ୍ଟ୍ରେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ପାସୱାର୍ଡ ଚାଲିଯିବ, ଯାହା ମାଧ୍ୟମରେ କି ଆପଣମାନେ ଲଗ୍ଇନ୍ କରିକି ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଇମେଲ୍କୁ ଯାଇଥିବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ପାସୱାର୍ଡ ଯାହାକି ଆପଣମାନଙ୍କୁ ପ୍ରୋଭାଇଡ୍ କରାଯାଇଛି SSC ତରଫରୁ, ଆପଣମାନେ ସିଧାସଳଖ ଅଫିସିଆଲି ୱେବସାଇଟ୍ SSC.NIC.in କି ଆସିକି ଆପଣମାନେ ଏଇ ଯେଉଁ ଲଗ୍ଇନ୍ କ୍ୟାଣ୍ଡିଡେଟ୍ ଲେଖାଯାଇଛି, ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ ଯେଉଁ ଲେଖାଯାଇଛି, ସେଠି ଆପଣମାନେ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କ ପାସୱାର୍ଡକୁ ଦେଇ ରଖିବେ। ତା ସହିତ ଆପଣମାନଙ୍କର ଏଠି ଯେଉଁ କ୍ୟାପ୍ଚା ରହିଛି ତାକୁ ଏଠି କ୍ଲିୟର୍ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଇଁ ସିଧାସଳଖ ଆପଣମାନଙ୍କର ପେଜ୍ ଓପନ୍ ହୋଇଯିବ, ଯେଉଁଠିକି ଆପଣମାନଙ୍କୁ କହି ରଖିବି ଆପଣମାନଙ୍କର ଯାହା ଡିଟେଲ୍ସ କ୍ରାଇଟେରିଆ ଆପଣ ଭରିଥିଲେ ସେସବୁ ଆପଣମାନଙ୍କ ସାମ୍ନାରେ ଆସିଯିବ। ନାଁ, ଠିକଣା, ଗାଁ, ଆପଣମାନଙ୍କର ବାପାଙ୍କ ନାଁ, ମାମାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ବୟସ କେତେ, ମେଲ୍ କ୍ୟାଣ୍ଡିଡେଟ୍ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍, ସବୁକିଛି ଆପଣମାନେ ଯାହା ବେସିକ୍ ଡିଟେଲ୍ସ ଦେଇଥିବେ ସେସବୁ ଓପନ୍ ହୋଇଯିବ। ଯାହା ବି ଆପଣ ବେସିକ୍ ଡିଟେଲ୍ସରେ ଦେଇଥିବେ ସେସବୁ ଆସିକି ଆପଣମାନଙ୍କର ଏଇ ଯେଉଁ ଆପଣମାନେ ଲଗ୍ଇନ୍ କରିସାରିଲା ପରେ ଡିଟେଲ୍ସ ଆସିଯିବ, ଆପଣମାନେ ଦେଖିପାରିବେ। କିନ୍ତୁ ବେସିକ୍ ଡିଟେଲ୍ସ ପରେ ଆପଣମାନଙ୍କୁ ଦେଖନ୍ତୁ ଏଠି 12th କ୍ଲାସ୍ର ରୋଲ୍ ନମ୍ବର ଆପଣମାନଙ୍କର ଯାହା ପକେଇଥିବେ ସେଠି ଏଠି ସୋ କରିଯିବ। ମାଟ୍ରିକୁଲେସନ୍, 10th କ୍ଲାସ୍ ରୋଲ୍ ନମ୍ବର ଯାହାକି 12 ନମ୍ବରରେ ରହିଛି, ଆପଣମାନେ ଆପଣମାନଙ୍କ ରୋଲ୍ ନମ୍ବର ଯାହା ପକେଇଥିବେ ଏଠି ସୋ କରିଯିବ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ କିମ୍ବା ନେକ୍ସଟ ଅପଡେଟ୍ ନେକ୍ସଟ ପେଜ୍କୁ ଗଲା ପରେ ଆପଣମାନଙ୍କର ଦେଖନ୍ତୁ ଏଠି କିଛି ଲେଖାଯାଇଛି, ମାଟ୍ରିକୁଲେସନ୍ ପାସ୍, ଡିୟର୍ ପାସିଂ ଯାହାକି ଆପଣମାନେ ଏଠି ପକେଇଥିବେ। କିନ୍ତୁ ତାପରେ ଯେଉଁ ଅପ୍ସନ୍ ଆସୁଛି ଦେଖନ୍ତୁ ଆପଣମାନଙ୍କ ଡୁ ୟୁ ବିଲଙ୍ଗ୍ ଟୁ କାଷ୍ଟ ଆର୍ ନଟ୍ ଇନକ୍ଲୁଡିଂ ସେଣ୍ଟ୍ରାଲ କାଷ୍ଟ ଓବିସି ବଟ୍ ନୋଟିଫାଏଡ୍ ଆଜ୍ ଓବିସି ବାଇ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଏନ୍ସିଟି ଅଫ୍ ଦିଲ୍ଲୀ। ଯଦି ଆପଣମାନେ ଏ କାଟେଗୋରୀ ବିଲଙ୍ଗ୍ କରୁଥିବେ ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନାହିଁ ନୋ ଉପରେ କ୍ଲିକ୍ କରିପାରିବେ। ହ୍ୱେଦର ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଅଫ୍ ଦିଲ୍ଲୀ ପୋଲିସ, ଯଦି ଦିଲ୍ଲୀ ପୋଲିସରେ କିଛି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଅଛନ୍ତି କି ଆପଣ ଚାକିରି କରିଛନ୍ତି ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନାହିଁ ତାହେଲେ ନୋ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କର ହ୍ୱେଦର ସନ୍ ଆଣ୍ଡ ଡଟର୍ ଅଫ୍ ସର୍ଭିଂ ରିଟାୟାର୍ଡ ଡିକେସ୍ଡ ପର୍ସନାଲ ମଲ୍ଟି ଟାସ୍କିଂ ଷ୍ଟାଫ୍ ଅଫ୍ ଦିଲ୍ଲୀ ପୋଲିସ, ଯଦି ଆପଣମାନେ ଏମାନଙ୍କ ମଧ୍ୟରୁ ବି କିଛି ବିଲଙ୍ଗ୍ସ କରୁଥିବେ ତାହେଲେ ୟେସ୍ ଉପରେ କ୍ଲିକ୍ କରିପାରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଯେଉଁ ଲେଖାଯାଇଛି ଆପଣମାନଙ୍କର ପୁଣି ଆଇ ହାଭ୍ ୟୁ ରିପ୍ରେଜେଣ୍ଟେଟେଡ୍ ଏ ଷ୍ଟେଟ୍ ଅଫ୍ ଦ ନ୍ୟାସନାଲ୍ ଲେବୁଲ୍ ଅଫ୍ ଦ କଣ୍ଟ୍ରି ଆଟ୍ ଦ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଅଫ୍ ସ୍ପୋର୍ଟସ୍ ଡ୍ୟୁରିଙ୍ଗ ପ୍ରେସିଡିଂ 3 ଇୟର୍ ଫ୍ରମ୍ କ୍ଲୋଜିଂ ଡେଟ୍ ଅଫ୍ ରିସିପ୍ଟ ଅନ୍ଲାଇନ୍ ଆପ୍ଲିକେସନ୍, ଯଦି ଏଥିରେ ବି ବିଲଙ୍ଗ୍ସ କରୁଥିବେ ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିପାରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି ଯଦି 70 ନମ୍ବର ଯେଉଁ ପଦବୀଟା ରହିଛି, 70 ନମ୍ବର ଯେଉଁ ଲେଖାଯାଇଛି, ଆପଣମାନେ ଯଦି ସ୍ପୋର୍ଟସ୍ ରିଲେଟେଡ୍ କିଛି ଥିବ ଆପଣମାନଙ୍କର ସାର୍ଟିଫିକେଟ୍, ତାହେଲେ ଆପଣମାନେ 70 ନମ୍ବର ଅପ୍ସନ୍ ଯାହା ରହିଛି ଇଫ୍ ୟେସ୍ ପ୍ଲିଜ୍ ସିଲେକ୍ଟ ଡିସିପ୍ଲିନ୍ ଅଫ୍ ୟର୍ ପୋଷ୍ଟ, ଯଦି ଆପଣମାନେ କୌଣସି ସ୍ପୋର୍ଟସ୍ ବିଲଙ୍ଗ୍ସ କରିଥିବେ ୟେସ୍ ଉପରେ କ୍ଲିକ୍ କରିଥିବେ ତାହେଲେ ଏ ପେଜ୍ଟି ଓପନ୍ ହେବ। ତାହେଲେ ଆପଣମାନେ ସେଠି ଆପଣମାନଙ୍କର କେଉଁ ସ୍ପୋର୍ଟସ୍ ପାଇଁ ଖେଳୁଥିଲେ କିମ୍ବା କ'ଣ କରୁଥିଲେ ସେଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି 18 ନମ୍ବର ରହିଛି ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ଏଠି ଯେଉଁ 3ଟି ସେଣ୍ଟର ରହିଛି ଆପଣମାନଙ୍କ ପାଇଁ, ଓଡ଼ିଶାର ସେଣ୍ଟର ରହିଛି, ଆପଣମାନଙ୍କୁ ଦେଖାଇ ରଖୁଛି ଇଷ୍ଟର୍ଣ୍ଣ ରିଜିଅନ୍ରେ ଓଡ଼ିଶାର ନାଁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଯଦି ଲିଷ୍ଟ ଖୋଜିବେ ଆପଣମାନଙ୍କ PDFରେ ରହିଛି, 2 ନମ୍ବର ଲିଷ୍ଟରେ ଆସିବରେ ଆପଣମାନଙ୍କର ଓଡ଼ିଶା ଇଷ୍ଟର୍ଣ୍ଣ ରିଜିଅନ୍, ଆପଣମାନଙ୍କର ଭୁବନେଶ୍ୱରରେ ଏକ୍ଜାମ୍ ରହୁଛି, କଟକରେ ଏକ୍ଜାମ୍ ରହୁଛି, ଢେଙ୍କାନାଳ, ସମ୍ବଲପୁର ଆଉ ଏମିତି ବରହମପୁରଠୁ ଆରମ୍ଭ କରି ବାଲେଶ୍ୱର ବି ଏକ୍ଜାମ୍ ରହୁଛି। ଆପଣମାନେ ଯେଉଁଟାକୁ ଚୁଜ୍ କରିପାରିବେ, ଆପଣମାନଙ୍କୁ ଦେଖନ୍ତୁ ବାଲେଶ୍ୱର, ବରହମପୁର, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, କଟକ, ଆପଣମାନେ ଏମାନଙ୍କ ମଧ୍ୟରୁ କେଉଁଠି ବି ଏକ୍ଜାମ୍ ଦେଇପାରିବେ। ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, ଚାଲନ୍ତୁ ଏହିସବୁ ନାଁକୁ ଆପଣମାନେ ସିଲେକ୍ଟ କରିପାରିବେ ଆପଣମାନଙ୍କର ପ୍ରିଫରେନ୍ସ ଏକ୍ଜାମିନେସନ୍ ସେଣ୍ଟର ଜାଗାରେ। ତେବେ ନେକ୍ସଟ ଆସୁଛି ଆପଣମାନଙ୍କର ଯେଉଁ ୱେଦର ଏକ୍ସ ସର୍ଭିସ ମ୍ୟାନ୍, ଯଦି ଆପଣମାନେ ଏକ୍ସ ସର୍ଭିସ ମ୍ୟାନ୍ ହେଇଥିବେ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିପାରିବେ। ପୁଣି ଥରେ କହିଛି 18 ନମ୍ବର ଯେଉଁ ରହିଛି ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ଆପଣମାନେ ଭୁବନେଶ୍ୱର, ବରହମପୁର, ରାଉରକେଲା କିମ୍ବା ବାଲେଶ୍ୱର, ଢେଙ୍କାନାଳ ଦେଇପାରିବେ। ଏ ଅପ୍ସନ୍ ରହିଛି, ଆପଣମାନେ 3ଟି ଅପ୍ସନ୍ ରହିଛି, ଏଠି ଆପଣମାନେ ଚୁଜ୍ କରିପାରିବେ। ନେକ୍ସଟ ଆପଣମାନଙ୍କର ୱେଦର ଏକ୍ସ ସର୍ଭିସ ମ୍ୟାନ୍, ଯଦି ଏକ୍ସ ସର୍ଭିସ ମ୍ୟାନ୍ ହେଇଥିବେ ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନ ହେଇଥିବେ ନୋ ଉପରେ କ୍ଲିକ୍ କରିବେ। ଯଦି ଏକ୍ ସର୍ଭିସ ମ୍ୟାନ୍ ହୋଇଥିବେ ତାହେଲେ ଆପଣମାନଙ୍କର ଏଠି ଅପ୍ସନ୍ ଆସିଯିବ, ଓପନ୍ ହେଇଯିବ ଏ ଫାଇଲ୍ଟି, ଯେଉଁଠିକି ଆପଣମାନେ ଏକ୍ସପ୍ରେସନର ଡିଟେଲ୍ସ, ଡେଟ୍ ଅଫ୍ ଯେଉଁ ରହିଛି ESM ଯେଉଁ ରହିଛି, ଆପଣମାନଙ୍କର ଏଠି ଲେଖିପାରିବେ। ନେକ୍ସଟ ଆସୁଛି ଆପଣଙ୍କ ହାଭ୍ ୟୁ ଅଲରେଡି ଜଏଣ୍ଟ ସିଭିଲ ପୋଷ୍ଟ ଅଫ୍ ଆଭେଲିଂ ବେନିଫିଟ୍ ଅଫ୍ ରିଜର୍ଭେସନ୍ ଫର୍ ଏକ୍ସପ୍ରେସ ମ୍ୟାନ୍। ତ ପେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବେ, ଏଠି ଯଦି ଆପଣମାନେ ସିଭିଲ ସର୍ଭିସରେ ଜଏନ୍ କରିଥିବେ ପୂର୍ବରୁ କିମ୍ବା ଚାକିରି ଥିବ ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିପାରିବେ। ଯଦି ଏଠି ଆପଣମାନେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଏସବୁ ଅପ୍ସନ୍ ଓପନ୍ ହୋଇଯିବ, ଯଦି ନା କରିଛନ୍ତି ତାହେଲେ କିଛି ଓପନ୍ ହେବନି, ଆପଣମାନେ ଏଇଟାକୁ ଛାଡ଼ିପାରିବେ ବ୍ଲାଙ୍କ।
ତେବେ ଫ୍ରେଣ୍ଡ 20 ନମ୍ବରରେ ଅପସନ ଆସୁଛି ହ୍ୱେଦର ଇଲିଜିବୁଲ ଫର ସ୍ପେଶିଆଲ କୋଟା ଆଜ୍ ଇଏସ୍ଏମ୍ ଫର ଦିଲ୍ଲୀ ପୋଲିସ ଯଦି ଏ ବିଲଙ୍ଗସ୍ କରୁଥିବେ ତାହେଲେ ଇଏସ୍ ଉପରେ କ୍ଲିକ୍ କରିପାରିବେ ଯଦି ନାହିଁ ନୋ ଉପରେ କ୍ଲିକ୍ କରିପାରିଥିବେ ଯଦି ଆପଣମାନେ ଜାଣିପାରୁନାହାନ୍ତି ଏଇଟା କ'ଣ ତାହେଲେ ଆପଣମାନେ ଏକ୍ଜାମିନେସନ ପାରା 3.1 କୁ ଯାଇକି ଦେଖିପାରିବେ ସେଠି ଆପଣ ପାଇଁ ଡିଟେଲ୍ସ ଅପଡେଟ୍ ରହିଛି ନେକ୍ସଟ ଆସୁଛି ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ ଏଜ୍ ରିଲାକ୍ସେସନ ଚାହୁଁଥିଲେ ଇଏସ୍ ଉପରେ କ୍ଲିକ୍ କରିବେ ନଚେତ ନୋ ଉପରେ କ୍ଲିକ୍ କରିପାରିବେ ତାପରେ ଆସୁଛି ଅପସନ ଇ ଇଫ୍ ଇଏସ୍ ଇଣ୍ଡିକେଟ୍ କୋଡ୍ ତ ଫ୍ରେଣ୍ଡସ୍ ଆପଣମାନଙ୍କର ଏଜ୍ ରିଲାକ୍ସେସନ ଉପରେ ଯଦି ଇଏସ୍ ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଏଠି ଆପଣଙ୍କୁ ରିଲାକ୍ସେସନ ପାଇଁ କୋଡ୍ ପକେଇବାକୁ ପଡ଼ିବ ଯାହାକି ଆପଣମାନଙ୍କର ଏଇ PDFରେ ରହିଛି ଆପଣମାନେ ଦେଖିନେବେ ଯାହାକି ପାରା 5.1ରେ ନୋଟିସ୍ କରାଯାଇଛି ଆପଣମାନେ ସେଟାକୁ ଦେଖିପାରିବେ ନେକ୍ସଟ ଆସୁଛି 22 ନମ୍ବର RU ନ୍ୟାସନାଲ କ୍ୟାଡେଟ୍ କ୍ରପ୍ସ ମାନେ ଆପଣମାନେ କ'ଣ NCC ନେଇଛନ୍ତି ଯଦି ନେଇଛନ୍ତି ତାହେଲେ ଇଏସ୍ ଉପରେ କ୍ଲିକ୍ କରିବେ ଯଦି ନାହିଁ ନୋ ଉପରେ କ୍ଲିକ୍ କରିପାରିବେ ଏ କାଟେଗୋରିରେ ରହୁଛି ଆପଣମାନଙ୍କର NCC ଏ ସାର୍ଟିଫିକେଟ୍ ବି ସାର୍ଟିଫିକେଟ୍ ସି ସାର୍ଟିଫିକେଟ୍ ଯେଉଁ କାଟେଗୋରି ଆପଣ ବିଲଙ୍ଗ୍ କରୁଥିବେ ଆପଣମାନେ ସେଠି କ୍ଲିକ୍ କରିପାରିବେ ସେଠି ଇଏସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ଟାଇପ୍ ଅଫ୍ ସାର୍ଟିଫିକେଟ୍ ରହିଛି ତାପରେ କ୍ଲିକ୍ କଲେ ଆପଣମାନଙ୍କର ଟାଇପ୍ ଅଫ୍ NCC ସାର୍ଟିଫିକେଟ୍ ସବୁ ଆସିଯିବ ତାପରେ କନଫର୍ମ କରିବେ ସେଇ NCC ସାର୍ଟିଫିକେଟ୍କୁ ଆପଣମାନେ ସେଇ ଠିକ୍ ଜିନିଷ ଚୁଜ୍ କରିଛନ୍ତି ତାକୁ କ୍ଲିକ୍ କରିନେବେ ଯଦି ଆପଣମାନେ ସାର୍ଟିଫିକେଟ୍ ନାହିଁ ତାହେଲେ ନୋ ଉପରେ ମଧ୍ୟ କ୍ଲିକ୍ କରିପାରିବେ ନେକ୍ସଟ ଆସୁଛି ଆପଣମାନଙ୍କର ହାଇଏଷ୍ଟ କ୍ୱାଲିଫିକେସନ ତେବେ ଫ୍ରେଣ୍ଡ ହାଇଏଷ୍ଟ କ୍ୱାଲିଫିକେସନ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କର ହାଇଏଷ୍ଟ କ୍ୱାଲିଫିକେସନ ଯାହା ହୋଇଥିବ ସେଟାକୁ ରଖିପାରିବେ ତେବେ ଡିଟେଲ୍ସ କ୍ୱାଲିଫିକେସନ କ୍ୱାଲିଫାଇଙ୍ଗ ଏଜୁକେସନାଲ କ୍ୱାଲିଫିକେସନ ତ ଆପଣମାନଙ୍କୁ ଏଠି ଯାହା ବି ଚୁଜ୍ କରିବେ ଗ୍ରାଜୁଏସନ ଦେଇଥିଲେ ଗ୍ରାଜୁଏସନର ଲିଷ୍ଟ ଆସିବ ଆପଣମାନେ ପ୍ଲସ୍ ଟୁ କରିଥିଲେ ପ୍ଲସ୍ ଟୁ ଯାଏଁ କରିଥିବେ ପ୍ଲସ୍ ଟୁ ତଳେ ଲିଷ୍ଟ ଆସିବ ଆପଣମାନଙ୍କୁ କହି ରଖୁଛି ଦେଖନ୍ତୁ ଆପଣମାନଙ୍କର ଯଦି ଏଠି ଆପଣମାନେ ଡିଟେଲ୍ସ କ୍ୱାଲିଫାଇଙ୍ଗ ଏଜୁକେସନ ଜାଗାରେ ପ୍ଲସ୍ ଟୁ ଦେଉଛନ୍ତି ତାହେଲେ ଆପଣଙ୍କୁ ବୋର୍ଡ ଅଫ୍ ୟୁନିଭର୍ସିଟି କିମ୍ବା ଆପଣମାନଙ୍କର ସେଠି ପକେଇବେ ବୋର୍ଡ ଅଫ୍ ୟୁନିଭର୍ସିଟି ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ବୋର୍ଡ ଅଫ୍ ୟୁନିଭର୍ସିଟି ଆସିବରି ଯଦି ଓଡ଼ିଶାରେ କରିଛନ୍ତି ତାହେଲେ BSc ବି ଯେମିତି ବୋର୍ଡ ଅଫ୍ ଏଜୁକେସନ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଯାହା ରହିଛି ଆପଣଙ୍କର ଓଡ଼ିଶାର 10th ପିଲାଙ୍କ ପାଇଁ ଯେମିତି ଓପନ୍ ହୋଇଯାଉଛି ସେହିଭଳି ଆପଣମାନଙ୍କ ପ୍ଲସ୍ ଟୁ ଯେଉଁଥିରେ କ୍ଲିୟର କରିଥିବେ ସେଟାକୁ ବି ଏଠି ରଖିପାରିବେ ରୋଲ୍ ନମ୍ବର ଯାହାକି ଆପଣଙ୍କର ସାର୍ଟିଫିକେଟ୍ ଥିବ ସେଠି ରଖିବେ ସବଜେକ୍ଟ ଯାହା ଥିବ ଆପଣମାନଙ୍କର ଏଠି ପକେଇବେ ଇୟର ଅଫ୍ ପାସିଂ ଲେଖିବେ ପର୍ସେଣ୍ଟେଜ୍ କେତେ ଥିଲା ଦେଖିବେ ପର୍ସେଣ୍ଟେଜ୍ ଲେଖିସାରିଲା ପରେ CGPA କିଛି ଆବଶ୍ୟକ ପଡ଼ିବ ନାହିଁ ଆପଣମାନଙ୍କୁ ବ୍ଲାଙ୍କ ଛାଡ଼ିପାରିବେ ଏଠି ଯେଉଁ 25 ନମ୍ବର ରହିଛି ପ୍ରେଜେଣ୍ଟ ଆଡ୍ରେସ୍ ସରି ପୋଷ୍ଟାଲ ଆଡ୍ରେସ୍ ଆପଣମାନଙ୍କୁ ପୋଷ୍ଟାଲ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହାକି ଆପଣମାନଙ୍କର ଥିବ ପୂର୍ବରୁ ଅପଡେଟ୍ ଦେଇଥିବେ ଆପଣମାନେ ଯେଉଁ ଫର୍ମ ପକେଇଲା ବେଳେ ପ୍ରେଜେଣ୍ଟ ଆଡ୍ରେସ୍ ପୋଷ୍ଟାଲ ଆଡ୍ରେସ୍ ଯାହା ବି ଦେଇଥିବେ ବା ପରମାନେଣ୍ଟ ଆଡ୍ରେସ୍ ଯାହା ବି ଦେଇଥିବେ ଏଠି ଅପଡେଟ୍ ଆସିଯିବ ତାପରେ କାଇଣ୍ଡଲି ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଫୋନ୍ ନମ୍ବର ତା ସହିତ ଆପଣମାନଙ୍କର ଇମେଲ୍ ଆଇଡି ଯାହା ବି ଥିବ ଆସିଯିବ ଆଉ ଆପଣମାନଙ୍କର ଫଟୋ ଯାହାକି ଅପଡେଟ୍ ଦେଇଥିବେ ଫଟୋ ଆଣ୍ଡ ସିଗ୍ନେଚର ଅପଡେଟ୍ ଦେଲାବେଳେ ଆପଣମାନେ ଯାହା ବି ଅପଡେଟ୍ ଦେଇଥିବେ ଯେଉଁ ଅପଲୋଡ଼ କରିଥିବେ ଫଟୋ ଆଣ୍ଡ ସିଗ୍ନେଚର ସେ ଫଟୋ ଆଣ୍ଡ ସିଗ୍ନେଚର ଏଠି ଆସିଯିବ ତାପରେ ସେ ଜାଗାରେ ଆପଣମାନଙ୍କୁ କ'ଣ କରାଯାଇଛି ସ୍କ୍ରୋଲ୍ ଡାଉନ୍ କରିବାର ଅଛି ତଳେ ଲେଖାଯାଇଥିବ ଆଇ ହିୟର ବାଇ ଡିକ୍ଲେୟାର ଦ୍ୟାଟ୍ ଆପଣମାନଙ୍କ ପାଇଁ ଏକ କାଇଣ୍ଡଲି ସୂଚନା ଜଣାଇ ଦିଆଯାଉଛି ଆପଣମାନେ ଯାହା ବି ଫିଲ୍ଅପ୍ କରିଛନ୍ତି ତାହା ଆପଣମାନଙ୍କ ସୁସ୍ଥ ଦିମାଗରେ କରିଛନ୍ତି ବୋଲି ଏ ଜାଗାରେ ଲେଖାଯାଇଥିବ ଆଉ ଆପଣମାନେ ତା ତଳେ ଯେଉଁ ସ୍କୋୟାର ଘର ରହିଛି ଆଇ ଏଗ୍ରି ସାଇଟ୍ରେ ଲେଖାଯାଇଛି ସେଇଟା ଉପରେ କ୍ଲିକ୍ କରିବେ ସେ ସ୍କୋୟାର ଘରକୁ ଟିକ୍ ଚିହ୍ନ କଲା ପରେ ଆପଣମାନେ ଦେଖନ୍ତୁ ଏଠି ଯେଉଁ ଆପଣମାନଙ୍କର ଅପସନ୍ ରହିଛି ଯାହାକି କ୍ୟାପ୍ଚା ରହିଛି ସେ କ୍ୟାପ୍ଚାକୁ କ୍ଲିୟର କରିବେ ବା କ୍ୟାପ୍ଚାଟାକୁ ଏଇଠି ଲେଖିବେ ତାପରେ ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କରିପାରିବେ ଠିକ୍ ଅଛି ଫ୍ରେଣ୍ଡସ୍ ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫାଇନାଲ୍ ସବମିଟ୍ ଅପସନ୍ ଆସିଯିବ ଆପଣମାନଙ୍କର ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ପେଜ୍ଟିକୁ ଭଲକି ଦେଖିନେବେ କେଉଁଠି ତ ଭୁଲ ନାହିଁ ତାକୁ ଦେଖିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଫାଇନାଲ୍ ସବମିଟ୍ କରିନେବେ ତ ଫ୍ରେଣ୍ଡସ୍ ଏଇଭଳି ପ୍ରୋସେସ୍ରେ ଆପଣମାନେ ଅତି ସହଜରେ SSC ତରଫରୁ ଆସିଥିବା ଆପଣମାନଙ୍କର କନେଷ୍ଟବଳ ପଦବୀ ଯାହାକି ରହିଛି 5846 ପଦବୀ ତାର ଅନଲାଇନ୍ରେ ଆପ୍ଲାଏ କରିପାରିବେ ତ ଫ୍ରେଣ୍ଡସ୍ ଇଏ ଥିଲା ପ୍ରୋସେସ୍ ପୁରାପୁରି ବିଟ୍ ବାଇ ବିଟ୍ ଆପଣମାନଙ୍କୁ କହି ରଖିଲି ତ ଭିଡ଼ିଓଟି ବହୁତ ବଡ଼ ହୋଇଯାଇଛି ସେଥିପାଇଁ ମୁଁ ଦୁଃଖିତ ତେବେ ଫ୍ରେଣ୍ଡସ୍ ଆପଣମାନଙ୍କୁ ବୁଝାଇବା ପାଇଁ ଭିଡ଼ିଓଟିକୁ କରିଦିଆଗଲା ଆପଣମାନଙ୍କର ଯେଉଁ ନିବେଦନ ରହିଥିଲା SSCର ଫର୍ମ କିପରି ଆବେଦନ କରିବେ ତେଣୁକରି ଆପଣମାନଙ୍କୁ ଜଣାଇ ଦିଆଗଲା ବର୍ତ୍ତମାନ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ରୂପେ ରଖନ୍ତୁ ତ ଲାଇକ୍ ଟିକେ କରନ୍ତୁ ସେୟାର କରନ୍ତୁ ନିଶ୍ଚିନ୍ତ ରୂପେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆକରି ଭିଜିଟ୍ କରିଛନ୍ତି ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜିର ଭିଡ଼ିଓରେ ବାସ୍ ଏତିକି ପୁଣି ଆସି ନୂଆ ତଥ୍ୟ ନୂଆ ଅପଡେଟ୍ ନେଇ ସେ ପର୍ଯ୍ୟନ୍ତ ବିଦାୟ ବନ୍ଦେ ମାତରମ୍।